ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଗଣମାଧ୍ୟମ, ବିଶେଷ କରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଆଦରଣୀୟ ବନ୍ଧୁଗଣ, ଯଥାର୍ଥରେ ଆମ ବିଧାନସଭାର ଉପମୁଖ୍ୟ ସଚେତକ ତଥା ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବ ଯାହା କହିଛନ୍ତି, ତାହା ନିଶ୍ଚିତ ଭାବରେ ଆପତ୍ତିଜନକ। ତିନୋଟି କଥା, ସେ ତିନୋଟି କଥା ଉପରେ ଆଲୋକପାତ କରିଛନ୍ତି। ଏଇ ଯେଉଁ ପ୍ରଶିକ୍ଷଣ ଶିବିର କରାଯାଉଛି, ଯାହା ପ୍ରତିଥର ବିଧାନସଭା ନିର୍ବାଚନ ପରେ, ବିଧାନସଭା ପୁନର୍ଗଠିତ ହେଲା ପରେ କରାଯାଏ, ନବାଗତ ବିଧାୟକ ବନ୍ଧୁମାନଙ୍କୁ ବିଧାନସଭାର କାର୍ଯ୍ୟବିଧି ଏବଂ ନିୟମାବଳୀ ସମ୍ପର୍କରେ ପରିଚିତ କରିବା ପାଇଁ ଏଥର କରାଯାଉଛି। ଏଥିରେ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଏହାର ରାଜନୀତିକରଣଟା ହେଉଛି ଅଧିକ କଷ୍ଟଦାୟକ। ଯାହାକୁ ସେ କହିଛନ୍ତି ରାଜନୀତିକରଣ। ଏବଂ ଦ୍ୱିତୀୟରେ ଏଥର ଅସଙ୍ଗତି ହେଲା ଯେ ଯେତେବେଳେ ଆମର ଅର୍ଡ଼ର ଅଫ୍ ପ୍ରେସିଡେନ୍ସ ଆମେ ଦେଖୁଛୁ, ସେତେବେଳେ ଆମ ରାଜ୍ୟ କେତେ ରାଜ୍ୟପାଳଙ୍କ ପରେ ମୁଖ୍ୟମନ୍ତ୍ରୀ, ତାପରେ ଅନ୍ୟମାନେ। ତେଣୁ ଏଠି ମୁଖ୍ୟମନ୍ତ୍ରୀ ଥାଇ, ବାଚସ୍ପତି ଥାଇ, ଆଉ ଜଣେ ଭିନ୍ନ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଉଦ୍ଘାଟିତ କରିବା ସମୀଚୀନ ବୋଲି ଆମେ ବିଚାର କରୁନାହୁଁ। ଏବଂ ପୁଣି ଉଦଯାପନୀ କ୍ଷେତ୍ରରେ ମଧ୍ୟ ଅନୁରୂପ। ତେଣୁ ଇଏ କେବଳ ରାଜନୀତିକରଣ ନୁହେଁ, ଏ କାର୍ଯ୍ୟକ୍ରମର, ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଇଏ ମଧ୍ୟ ଅନେକ ଅସଙ୍ଗତିର ଦୃଷ୍ଟାନ୍ତ ରଖୁଛି, ଇଏ ଆପତ୍ତିଜନକ। ଏବଂ ତୃତୀୟ କଥା ହେଉଛି ବିରୋଧୀ ଦଳର ନେତା, ବିରୋଧୀ ଦଳର ନେତା ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ଗୃହ କହିଲେ ମୁଖ୍ୟତଃ ପ୍ରଥମେ ବାଚସ୍ପତି, ତାପରେ ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ତେଣୁ ଏ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତାଙ୍କୁ ଯଥୋଚିତ ମର୍ଯ୍ୟାଦା ଦିଆଯାଇ ନାହିଁ, ଇଏ ଆହୁରି ଅଧିକ ଦୁଃଖଦାୟକ। ତେଣୁ ଆମେ ତାର ବିଜେଡ଼ି ତାର ପ୍ରତିବାଦ କରୁଛେ ଏବଂ ଏ ବିଷୟରେ ଆମ ଅଧ୍ୟକ୍ଷା ମହୋଦୟା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ତାଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଏହାର ସଂଶୋଧନ ଦାବି କରିଛି। ଏଥିସହ ଆଉ ଏକ କଥା ସତ୍ୟ ହୋଇଥିଲେ ସାଂଘାତିକ। ଗତକାଲି ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟିଏ ଖବର ପ୍ରସାରିତ ହେଇଛି। ଖବରଟି ହେଲା ଯେ ବିଜେପି ସିଏ ମଧ୍ୟ ତା ଗୋଟେ 2 ଦିନିଆ ପ୍ରଶିକ୍ଷଣ ଶିବିର କରୁଛି। ଏଥିରେ ଆମର ମଧ୍ୟ ପ୍ରଶ୍ନ ନାହିଁ, କିନ୍ତୁ ପ୍ରଶ୍ନ ହେଉଛି ସେଇ ଖବରରେ ସ୍ଥାନିତ ହେଇଛି ଯେ ବାଚସ୍ପତି ମହୋଦୟା ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ବାଚସ୍ପତି ହେଉଛନ୍ତି ଗୃହର ସର୍ବେସର୍ବା, ସିଏ ଦଳୀୟ ବିଚାରର ଉର୍ଦ୍ଧ୍ୱରେ। ତେଣୁ ଯେତେବେଳେ 147 ବିଧାୟକମାନଙ୍କ ମାନେ ବିଶିଷ୍ଟ ଗୃହ ପାଇଁ ଯେତେବେଳେ ସେ ପ୍ରଶିକ୍ଷଣ ଶିବିରରେ ରହୁଛନ୍ତି, ପୌରୋହିତ୍ୟ କରୁଛନ୍ତି ମୁଖ୍ୟ ଭାବରେ, ସେତେବେଳେ ପୁଣି ଗୋଟିଏ ଦଳୀୟ ପ୍ରଶିକ୍ଷଣ ଶିବିର ରହିବା ଇଏ ନିଶ୍ଚିତ ଭାବରେ ଗୋଟିଏ ଖାଲି ଆପତ୍ତିଜନକ ନୁହେଁ, ଇଏ ଗୋଟିଏ ବିରାଟ ମାନେ ଅଭାବନୀୟ ଅସଙ୍ଗତି। ଯଦି ଏହା ସତ୍ୟ ହେଇଥାଏ, ସାଂଘାତିକ। ଧନ୍ୟବାଦ।